ପୁରା ଭାଙ୍ଗ ପଣା ନା ଗଞ୍ଜେଇ ପଣା ହବ ଏବେ ସାଧା ପଣା ଠାକୁର ପୂଜା ସରିବ ତାପରେ ଭାଙ୍ଗ ହବ କି ଗଞ୍ଜେଇ ହବ କି ଅଲଗା କଥା ଭାଙ୍ଗ ଟିକେ ମିଶେଇ ପିନ୍ଧିଲେ ଆଉ ଟିକେ ମଜା ଲାଗିଥାନ୍ତା ଭାଙ୍ଗ ପଡ଼ିଯିବା କାଇଁ ଜମୁନି ତମ ହ୍ୟାଲୋ ହାଇ ଫ୍ରେଣ୍ଡ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି ଗଣେଶ ଚତୁର୍ଥୀ। ତ ମୋ ତରଫରୁ ମୋ ସାଙ୍ଗମାନଙ୍କ ତରଫରୁ ହାପି ଗଣେଶ ଚତୁର୍ଥୀ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମର ଗଣେଶ ପୂଜା ଚାଲିଛି। ତ ଚାଲନ୍ତୁ ଯିବା, ଆମେ କେମିତି କ'ଣ ଏନ୍ଜୟ କରୁଛୁ ତା ସହିତ ଆପଣମାନଙ୍କୁ ବି ଭିଡ଼ିଓ ମୁଁ ଦେଖାଇବି, ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ କେମିତି କ'ଣ ଗଣେଶ ପୂଜା ଆମର ପାଳନ ହେଉଛି। ସେଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବର୍ତ୍ତମାନ ଆମର ଏଇଟା ଗଣେଶ ପୂଜା ପାଇଁ କେମିତି ପ୍ରସ୍ତୁତି ଚାଲିଛି। ଏଇଟା ଆମର ଦେବାଶିଷ ଭାଇ ବସିକିରି ଏଇଠି କେତେ ସୁନ୍ଦର ଭାବରେ ଏଇଟା ଦେବାଶିଷ ଭାଇ ବନେଇଛନ୍ତି, ଦେଖନ୍ତୁ। ଦେବାଶିଷ ଭାଇ ଦେଖେଇ ଦିଅ ଟିକେ, ଏଇଟା ଦେଖନ୍ତୁ ଆମ ଚନ୍ଦନ ଭାଇ ସବୁ ଆମ୍ବ ତରଣ ଦେଉଛନ୍ତି। ଆମ ଡେକୋରେସନର 80% ଆମେ କରିସାରିଲୁଣି। ଏଇଟା ଆମର ସୁବ୍ରତ ଭାଇ ଆଉ ଦେବାଶିଷ ଭାଇ ବସିଛନ୍ତି, ପତାକା କାଟୁଛନ୍ତି। ଏଇଠି ଚନ୍ଦନ ଭାଇ ଆମର ଦୋସ୍ତ ସଜଉଛନ୍ତି। ଫ୍ରେଣ୍ଡ, ଏଇଠି ଆମର ଗଣେଶ ପୂଜା ଚାଲିଛି। ଦେଖିପାରୁଥିବେ ଆମ କାନୁ ଭାଇ ବର୍ତ୍ତମାନ ଆମ ପଣା କରୁଛି, ପ୍ରସ୍ତୁତିରେ ଲାଗି ରହିଛନ୍ତି। ପୁରା ଭାଙ୍ଗ ପଣା ନା ଗଞ୍ଜେଇ ପଣା ହବ ଏବେ ସାଧା ପଣା, ଠାକୁର ପୂଜା ସରିବ ତାପରେ ଭାଙ୍ଗ ହବ କି ଗଞ୍ଜେଇ ହବ କି ଅଲଗା କଥା। ଆଚ୍ଛା ଆଚ୍ଛା, ଆଉ
ଦେଖୁଥିବେ ଫ୍ରେଣ୍ଡ କେତେ ସୁନ୍ଦରିଆ ପଣା ଆମର କାନୁ ଭାଇ ବନାଉଛନ୍ତି ଖାଲି ଗଞ୍ଜେଇ ପଣା ଥାଉ ଥାଉ ପୂଜା ଏବେ ଶେଷ ହେଇଯାଇଛି ତ ବର୍ତ୍ତମାନ ଆମର ପଣା କରିଥିଲୁ ଦେଖିପାରୁଥିବେ ପଣା ହେଇଛି ଏଠି ଦେଖିପାରୁଥିବେ ଫ୍ରେଣ୍ଡ ସେଇଟା ପଣା ଭୋଗ ଏଇଟା କାନ ଭାଇ ପଣା ପିଉଛନ୍ତି ହେଲେ ମୋତେ ଭୋଗ ଟିକେ ଦେଇଦିଅ ଏଠି ଦେଖନ୍ତୁ ଭାଇମାନେ ଆମର ବର୍ତ୍ତମାନ ପଣା ପିଆ କାର୍ଯ୍ୟକ୍ରମ ଚାଲିଛି ଭାଙ୍ଗ ପଡ଼ିଯିବା ଝୁମୁନି ତ ମୁଁ ନାଇଁ ହେ ପଡ଼ିନି ବାପା ତ ବ୍ୟସ୍ତ ହବନି ତ ଫ୍ରେଣ୍ଡସ୍ ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜୟ ଜଗନ୍ନାଥ।